ଆମେ ଏକ ଭଲ ଗପଟିଏ ଜାଣିବା। ସେ ଗପଟିର ନାମ ହେଉଛି ଅଭ୍ୟାସ ଓ ଉପଦେଶ। ରାମକୃଷ୍ଣ ପରମହଂସ ଜଣେ ଆଦର୍ଶ ଗୁରୁ ଥିଲେ। ସେ ନିଜେ ଅଭ୍ୟାସ କରିବା ପୂର୍ବରୁ କିପରି ଆଦୌ ଉପଦେଶ ଦେଉନଥିଲେ ସେ ବିଷୟରେ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛି। ସେ ବିଷୟରେ ଜାଣିବା। ଦିନେ ଗୋଟିଏ ବୁଢ଼ୀ ତାର 10 ବର୍ଷର ନାତିକୁ ସାଙ୍ଗରେ ଆଣି ରାମକୃଷ୍ଣ ପରମହଂସଙ୍କ ପାଖକୁ ଆସିଲା। ସେ ତାଙ୍କୁ ପ୍ରଣତି ଜଣାଇ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ଉପଦେଶ ମାଗି ଆସିଛି। ଏ ପିଲାଟି ମୋର ନାତି। ମାତ୍ର 5 ବର୍ଷ ବୟସର ହୋଇଥିବା ବେଳେ ସେ ତାର ପିତାମାତାଙ୍କୁ ହରାଇଛି। ମୁଁ ତାର ଲାଳନ ପାଳନ କରୁଛି। ସେ ଭାରି ମିଠା ପ୍ରିୟ। ସେ ଏତେ ମିଠା ଖାଉଛି ଯେ ତାର ସ୍ୱାସ୍ଥ୍ୟ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ଡାକ୍ତରମାନେ ତାକୁ ମିଠା ନ ଖାଇବାକୁ ପରାମର୍ଶ ଦେଉଛନ୍ତି, କିନ୍ତୁ ଏହି ପିଲା ସେମାନଙ୍କ କଥାକୁ କାନ ଦେଉନାହିଁ। ତାର ଆପଣଙ୍କ ପ୍ରତି ଗଭୀର ଭକ୍ତି ଓ ସମ୍ମାନ ଅଛି। ତେଣୁ ଏହି ପିଲାର ମିଠା ଖାଇବା ବନ୍ଦ କରିବା ସକାଶେ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଆସିଛି। ଆପଣ ନିଶ୍ଚୟ ଏହା କରିପାରିବେ ବୋଲି ମୋର ବିଶ୍ୱାସ। ରାମକୃଷ୍ଣ କହିଲେ, ମାତା, ବ୍ୟସ୍ତ ହୁଅ ନାହିଁ। ମାସେ ପରେ ନାତିକୁ ଧରି ଆସ। ଇତିମଧ୍ୟରେ ସ୍ୱାସ୍ଥ୍ୟ ଯେ ଅତି ଗୁରୁତ୍ୱପୂର୍ଣ୍ଣ, ସମ୍ପତ୍ତିଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ, ପିଲାକୁ ବୁଝାଇବା ପାଇଁ ଗୋଟିଏ ଯୋଜନା ଠିକ୍ କଲେ। ବୁଢ଼ୀ ତାଙ୍କୁ ଧନ୍ୟବାଦ ଦେଇ ଚାଲିଗଲା। ସେ ଠିକ୍ ମାସକ ପରେ ନାତିକୁ ଆଣି ଆସିଲା। ଦୁହେଁ ଗୁରୁଙ୍କୁ ପ୍ରଣାମ କଲେ। ରାମକୃଷ୍ଣ ପିଲାଟିକୁ ପାଖକୁ ଡାକିଲେ ଏବଂ କହିଲେ, ସୁନା ପିଲାଟା, ମନେ ରଖ, ନିଜ ପ୍ରକୃତ ସମ୍ପତ୍ତି ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଠିକ୍ ଯତ୍ନ ନ ନେଲେ ତୁ ସୁସ୍ଥ ସବଳ ଯୁବକ ହୋଇପାରିବୁ ନାହିଁ। ଦୁର୍ବଳ ହେଲେ ତୁ ଜୀବନରେ କିଛି କରିପାରିବୁ ନାହିଁ। ଯଦି ଆମେ ଖାଉଥିବା ଖାଦ୍ୟ ଆମ ସ୍ୱାସ୍ଥ୍ୟର ପାଇଁ ଉପଯୋଗୀ ନୁହେଁ, ତେବେ ତାହା ଆମେ ଛାଡ଼ିଦେବା ଉଚିତ। କାଲିଠାରୁ ତୁ ମିଠା ଖାଇବୁ ନାହିଁ। କିଛି ଦିନ ପରେ ତୁ ଟିକେ ଟିକେ ମିଠା ଖାଇପାରିବୁ। ତୁ ଭାରି ସୁନା ପିଲା, ଆଉ ମୋ କଥା ନିଶ୍ଚୟ ମାନିବୁ, ନୁହେଁ? ପିଲାଟି ମୁଣ୍ଡ ଟୁଙ୍ଗାରିଲା ଏବଂ ମିଠା ଖାଇବ ନାହିଁ ବୋଲି ଶପଥ କଲା। ବୁଢ଼ୀ ଗୁରୁଙ୍କ ସହିତ ଗୋପନୀୟ କଥାବାର୍ତ୍ତା କରିବା ପାଇଁ ପିଲାଟିକୁ କୌଣସି ଏକ ବାହାନାରେ ବାହାରକୁ ପଠାଇ ଦେଲା। ବୁଢ଼ୀଟି କହିଲା, ଗୁରୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିପାରେ କି? ରାମକୃଷ୍ଣ ଉତ୍ତର ଦେଲେ, ହଁ ମାତା। କହିଲେ, ଗୁରୁ, ଆପଣ ମୋ ନାତିକୁ ଆଜି ଯେଉଁ ଉପଦେଶ ଦେଲେ ତାହା ଗତ ମାସରେ ବି ଦେଇପାରିଥାନ୍ତେ। ଆପଣ ମୋତେ ପୁଣି ମାସକ ପରେ ଆସିବାକୁ କାହିଁକି କହିଲେ? ମୁଁ ତାହା ବୁଝିପାରୁନାହିଁ। ରାମକୃଷ୍ଣ ମୁରୁକି ହସି ଉତ୍ତର ଦେଲେ, ମାତା, ମୁଁ ନିଜେ ବହୁତ ମିଠା ଖାଏ। ମୁଁ ନିଜେ ଯାହା କରୁନାହିଁ ତାହା କରିବା ପାଇଁ ବାଳକଟିକୁ କିପରି ଉପଦେଶ ଦେଇଥାନ୍ତି? ନିଜେ ଅଭ୍ୟାସ କରିବା ପୂର୍ବରୁ ଅନ୍ୟମାନଙ୍କୁ ଉପଦେଶ ଦେବାର ଅଧିକାର କାହାର ନାହିଁ। ସେଥିପାଇଁ ମୁଁ କିଛି ସମୟ ମାଗିଲି। ଏହି ମାସେ କାଳେ ମୁଁ ମିଠା ଖାଇନାହିଁ। ତେଣୁ ତୁମ ନାତିକୁ ଉପଦେଶ ଦେବାର ଅଧିକାର ମୁଁ ଅର୍ଜନ କରିଛି। ବୁଢ଼ୀ ରାମକୃଷ୍ଣଙ୍କ ସଦାଚାର ଦେଖି ବିସ୍ମିତ ହୋଇଗଲା। ସେ ତାଙ୍କ ପାଦପଦ୍ମରେ ପ୍ରଣତି ଜଣାଇଲା। ଆମେ ନିଜେ ଅଭ୍ୟାସ କରୁନଥିବା କୌଣସି କଥା ବିଷୟରେ ଅନ୍ୟମାନଙ୍କୁ ଉପଦେଶ ଦେବା ଆଦୌ ଉଚିତ ନୁହେଁ। ଗପଟି ସରିଲା। ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର। ବାଏ ବାଏ।